ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସାଉଡ ଆଉ ବ୍ଲସ୍କୁ। ଆଶା କରୁଛି ଭଲରେ ଥିବେ, ସ୍ତ୍ରୀ ଥିବେ, ଭଲରେ ଥାଆନ୍ତୁ। ତ ଆଜି ହେଉଛି ସନ୍ଡେ, ତ ସନ୍ଡେ ହିଁ ମୁଁ ଯାଏ ପ୍ରାୟ ଟାଇମ୍ ବ୍ଲଗ୍ କରିବାକୁ, ଖାଇବାକୁ ନର୍ମାଲି। ତ ଆଜି ଆମେ କେଉଁଠି ଯେ ମୁଁ ସବୁବେଳେ ସେଠି ଗଲେ କହେ, ତ ଆଜି ମୁଁ ଫାଷ୍ଟରୁ କହିଦେଉଛି। ତ ଆମେ ଆଜି ଯାଉଛେ କିଶୋର ଭାଇନା ମଟନ। ତ କିଶୋର ଭାଇନା ପୁଣି ରିଟର୍ନ କରିଛନ୍ତି, ମାନେ ତାଙ୍କ ନୂଆ ହୋଟେଲ ଗୋଟେ ଖୋଲା ହେଇଛି, ସେଠିକି ଯିବା। ତ ଗଲେ ଜାଣିବା ମାନେ ଟେଷ୍ଟ ସେମ୍ ଅଛି ନା ନାହିଁ, ନା ଅଲଗା କିଛି ଟେଷ୍ଟ ବଦଳିଛି ନା ନାହିଁ, ସେଗୁ ସବୁ ବିଷୟରେ ଜାଣିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ସବୁ କିଛି ଜାଣିବା ପାଇଁ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା। ଏବେ ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯାଇଛୁ, ତ କିଶୋର ଭାଇନା ମଟନ। ତ ଚାଲ ଯିବା, ଅଲଗା ପର ନାଁ ଫାଁ ଲେଖାହେଇକି ଅଛି, ଚାଲନ୍ତୁ ଗଲେ ଜାଣିବେ। ତ ଚାଲନ୍ତୁ, ଇଏ ହଁ ଇଏ ଆମର ନୂଆ ଭାଇଟା ଯିଏ ଆଇଛି ଦେଖିବାକୁ, ଚନ୍ଦନ ଭାଇ ଆମର। ତ ଚାଲ ଯିବା, ଚାଲନ୍ତୁ। ତ ଗାଡ଼ି ପୁରା ଲାଇନ ଲାଗିଛି, କେଉଁଠି ଗାଡ଼ି ଲାଗିଛି ଜାଣିନି। ତ ଚାଲନ୍ତୁ ଯିବା। ତ ଏଇଟା ହେଲା ତାଙ୍କ ଫାଷ୍ଟ ଫୁଡ଼, ତ ଏଇଟା ଦେଖିପାରୁଥିବେ। ତ ଫାଷ୍ଟ ଫୁଡ଼ ତଳେ ହିଁ ଅଛି, ବହୁତ ଭିଡ଼ ଅଛି, ଜାଗା ସିଟ୍ ନାହିଁ ବହୁତ ହେ। ତ ଦେଖିପାରୁଥିବେ ଭିଡ଼ ବହୁତ ଅଛି, ଖାଇବାକୁ ମିଳିବ କି ନାହିଁ ଡାଉଟ୍ରେ ଅଛି ମୁଁ। ତ ଭାଇନା ସେଠି ବସିଛନ୍ତି, ଏଇଟା ହେଲା ତାଙ୍କ ଭିତର ଭିଡ଼ ପୁରା ବହୁତ। ମାନେ ବାହାଘରେ ଠିଆ ହେଲା ମୋତେ ଲାଗୁଛି, ଏଇଟା ହେଲା ତ ଇଣ୍ଟେରିୟର, ଭିଡ଼ ବହୁତ। ଆସିକି ଆମର ଖାଇବା ପହଞ୍ଚିଯାଇଛି, ତ ଚାଲନ୍ତୁ ଖାଇବା କେମିତି କ'ଣ ଟେଷ୍ଟ ଅଛି ଜାଣିବା। ଚର୍ବି ବ୍ରୋ ପ୍ଲିଜ୍ ଦେଖିପାରୁଥିବେ ଗଦା ହେଇଛି। ଆଉ
ଚାରିଆ ଦାରୁଆ ପ୍ରସାଦ ଚାଲନ୍ତୁ। ତ ଏବେ ତ ଆମର ଖାଇବା ସରିଲା, ତ ମଟନ ଟିକେ ସ୍ପାଇସି ଥିଲା ସେଥିପାଇଁ ଆଇସକ୍ରିମ୍ ଖାଉଛି। ମାନେ ଫାଷ୍ଟ ସେଥିରେ କରିଥିଲି, ସେଥିରେ କିଛି ଆଇସକ୍ରିମ୍ ଖାଇଥିଲି, ତ ଏଇଟା ବି ଖାଏ। ତ ଆଗ ମୁଁ ଲୋକେସନ୍ଟା କହିଦେଉଛି, ଲୋକେସନ୍ ହେଲା ମାନେ ଆଗରୁ ଯେଉଁଠି କିଶୋର ଭାଇନାଙ୍କର ମଟନ ଦୋକାନଟା ଥିଲା, ତା ଆଗକୁ ଜଷ୍ଟ ଆସିଲେ ବି ଯେଉଁ ଫାଷ୍ଟଫୁଡ଼ ତ ଦେଖିଥିବେ, ତ ଫାଷ୍ଟଫୁଡ଼ ତଳେ ହିଁ ସେ ଖୋଲିଛନ୍ତି। ମାନେ ଭିଡ଼ ତ ପୁରା ପ୍ରବଳ ଭିଡ଼ ହେଉଛି, ଆଉ ଯେଉଁମାନେ କିଶୋର ଭାଇନାଙ୍କ ହେଟର ତାଙ୍କୁ ତ ଟିକେ ପଡ଼ୁଥିବ ନିଶ୍ଚୟ, କାହିଁକି ସେ ପୁଣି ଆଉ ଖୋଲିଲେ ନା। ମୋତେ ଭଲ ଲାଗେ, ମାନେ ପଇସା ହିସାବରେ ସଫିସିଏଣ୍ଟ ଖାଇବା, ଟେଷ୍ଟ ବି ବହୁତ ଭଲ। ମାନେ ପୁରା ବେଲାରେ ବେଲାଏ ତରକାରୀ ଆଉ ଭାତ ସାଲାଡ଼, ମାନେ ଯେତେଥର ମାଗିବେ ସେଥର ଖାଇପାରିବେ। ଆଉ ପ୍ରାଇସ୍ ତ ଆପଣ ଜଣେ ଜାଣିଥିବେ, ମାନେ ହାଫ୍ଟା 150, ଫୁଲ୍ଟା 200। ତ ଲୋକେସନ୍ଟା ତ ସେଇ ମାନେ ସେଇ ପାଖରେ କିଶୋର ଭାଇନଙ୍କର। ତ ମୋତେ ତ ସବୁ ଓଭର ସବୁ ଟେଷ୍ଟ ବଢ଼ିଆ ଥିଲା, ଖାଲି ଗୋଟେ ମୋତେ ଟିକେ ବାଧିଲା, ମାନେ କ'ଣ ସେପଟେ ଯେଉଁ ପୁରୁଣା ଦୋକାନ ଥିଲା, ପୁରୁଣା ଦୋକାନ ପଟେ କେବେ ଠିଆ ହେବାକୁ ପଡ଼େନି। ମୁଁ ଯେତେଥର ବି ଆସିଛି ମାନେ ଆସିକି ସାଙ୍ଗେ ସାଙ୍ଗେ ଖାଇକି ଯାଏ, ଭିଡ଼ ବି ଥାଏ ଖାଇକି ବି ଯାଏ ମାନେ ସାଙ୍ଗେ ସାଙ୍ଗେ। କିନ୍ତୁ ଏଠି ମାନେ କ'ଣ ମାନେ ବାହାଘର ଭୁଜିରେ ଯେମିତି ମାନେ ଏବେ ତ ସବୁ ବଫେ ହେଇଗଲାଣି, ଯେଉଁ ଚେୟାର ଟେବୁଲ୍ ଯେଉଁମାନେ ଖାଇଛି ଜାଣିଥିବେ, ଗୋଟେ ବ୍ୟାଚ୍ ଉଠିବ ଆଉ ଗୋଟେ ବ୍ୟାଚ୍ ବସିବ, ମାନେ ଅନେଇ ଥିବେ ତାଙ୍କର ଖାଇବା ସରିବ ଆହୁରି ମୁଁ ବସିବୁ, ମୋତେ ସେମିତି ଫିଲ୍ ହେଲା। ଯେମିତି ମୁଁ ଗୋଟେ ଟେବୁଲ୍ ସେ ପାଖରେ ଠିଆ ହେଇଥିଲି, ତାଙ୍କର ଉଠିଲେ ସରିଲା, ତା'ପରେ ମୁଁ ବସିଲି। ତ କିନ୍ତୁ ଖାଇବା ବହୁତ ଭଲ ଟେଷ୍ଟ ଥିଲା, ତ ଆପଣମାନେ ଆସିକି ଟ୍ରାଏ କରନ୍ତୁ କିଶୋର ଭାଇର ନୂଆ ମଟନ, ପୁରା ଫେମସ୍। ଆଉ କହିବି କ'ଣ, ତ ତମକୁ କେମିତି ଲାଗିଲା? ଏଠାର ମିଛୁଆଟା ମାନେ କାହିଁକି ଖୋଜି ଭଲ ଲାଗିଲା ପପନାଟା। ଆଉ ଚନ୍ଦନ ଭାଇ ତମକୁ କେମିତି ଲାଗିଲା? ସେ ଡେଲି ପ୍ରବଳ ପଇସା ବଢ଼ିଲା ଆମ ଭାଇରେ। ତ ଭିଡ଼ିଓଟେ ଏଇଠି ରଖୁଛୁ, ଭିଡ଼ିଓ ଯଦି ଭଲ ଲାଗିଥିଲା ଲାଇକ୍ ସେୟାର କରିବାକୁ ଭୁଲିବେନି। ତ ଦେଖା ହବ ଗୋଟେ ନୂଆ ଭିଡ଼ିଓ, ନୂଆ ଖାଇବା, ନୂଆ ଜାଗାକୁ ନେଇକି, ସେପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।